କାଳିଆର ଏ ଭକ୍ତକୁ ଟିକେ ଦେଖିଲେ ବୟସର ଅପରାହ୍ନରେ ବି ଶୀତ କାକରକୁ ଖାତିର ନ କରି ସେ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ଆଉ ଜଗାକୁ ଦର୍ଶନ ନ ପାଇବା ପରେ ଜଣାଣରେ ବଖାଣୁଛନ୍ତି ସେ କେତେ ମ୍ରିୟମାଣ ବୋଲି। ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣି ଦେଇଛି ମହାମାରୀ କରୋନା। ହେଲେ କାଳିଆର ଭକ୍ତକୁ ତାଠାରୁ କିଏ ବା କରିପାରିବ ଅଲଗା? ଦେଖନ୍ତୁ, ଭକ୍ତ ଆଉ ଭଗବାନ ଭିତରେ ମହାମାରୀ କଟକଣା ପାଚେରି ସାଜିଛି ସତ, ହେଲେ ଦେଉଳ ବାହାରି କେମିତି ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଗାକୁ ନ ଦେଖିପାରିଲେ ବି ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି ଭକ୍ତମାନେ। ଚଳିତ ବର୍ଷ ବି ଫିକା ପଡ଼ିଛି ପହିଲି ପଞ୍ଚୁକ, ଆଉ ଭକ୍ତଙ୍କ ବିନା ପୂଜା ପାଇଛନ୍ତି ମହାପ୍ରଭୁ। ଆଜିଠାରୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଏହି ପାଞ୍ଚ ଦିନରେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ଆଜି ପଞ୍ଚୁକ ବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରାଯାଇଛି। ସେହିପରି ଆସନ୍ତାକାଲି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ, ପରେ ବୁଧବାର ଡାଳିକିଆ କିମ୍ବା ତିବିକ୍ରମ ବେଶ, ଗୁରୁବାର ଲକ୍ଷ୍ମୀ ନୃସିଂହ ବେଶ ଓ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନା ବେଶରେ ସଜ୍ଜିତ କରାଯିବ। ଆଜି ବଡ଼ ଏକାଦଶୀ ପଞ୍ଚୁକରେ ଲକ୍ଷ୍ମୀନାରାୟଣ ବ୍ରତ, ଲକ୍ଷ୍ମୀଙ୍କର ଫାଷ୍ଟ ଦିନ ନାଇଁ, ଦର୍ଶନ କରିପାରିଲୁନି, ଏତେ ଦୂର ରହିଛୁ, ବଡ଼ କଷ୍ଟ ଲାଗୁଛି ଆଉ। ସକାଳୁ ଯେମିତି ଗାଧେଇବା କଥା ଗାଧେଇକି ପାଧା କରିକି ଦର୍ଶନ କରିବାକୁ ଆସିଲି, ନାଇଁ ହେଇପାରିଲାନି। ଦେଖନ୍ତୁ, ମହାପ୍ରଭୁଙ୍କର ପଞ୍ଚୁକ ପାଞ୍ଚ ଦିନ, ଯେଉଁ କାର୍ତ୍ତିକ ମାସର ଅନ୍ତିମ ଦିବସ ଯେଉଁ ପାଞ୍ଚ ଦିନ, ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଭୂଷିତ ହୋଇଥାନ୍ତି। ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବା ପଞ୍ଚୁକର ପ୍ରଥମ ଦିବସ। ଆଜି ମହାପ୍ରଭୁ ଅପୂର୍ବ ସେ ବେଶ, ଯେଉଁଟାକି ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶରେ ବିଭୂଷିତ ହୋଇଛନ୍ତି। ସୁବର୍ଣ୍ଣର ଚକ୍ର ରୌପ୍ୟ ଶଙ୍ଖକୁ ମହାପ୍ରଭୁ ତ୍ରିଭୁଜରେ ଧାରଣ କରିଛନ୍ତି। ବଡ଼ ଭାଇ ବଡ଼ ଠାକୁର ମଧ୍ୟ ତାଙ୍କର ଦିବ୍ୟ ଆୟୁଧ ହଳମୁଷଳକୁ ଧାରଣ କରିଛନ୍ତି। ମା' ଜଗଜ୍ଜନନୀ ସୁଭଦ୍ରିକା, ସିଏ ମଧ୍ୟ ତାଙ୍କର ମଥାରେ କିରୀଟ ଶୋଭା ପାଉଛି। ଦୁଃଖ ପ୍ରଭୁଙ୍କ ଦ୍ୱାର ଖୋଲା ହେଲାନି, ଏଇଠି ପତିତ ପାବନକୁ ଦର୍ଶନ କରିକି ଯାଉଛୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ଏଇଠି କରିଦେଇ ଯାଉଛୁ ଆଉ। ବହୁତ କଷ୍ଟ ଲାଗୁଛି, ଭିତରେ ଯାଇ ଦର୍ଶନ କରିକିରି ଆସିଥାନ୍ତୁ, ଏଇଠି ପ୍ରଭୁଙ୍କୁ ଦର୍ଶନ କରୁଛୁ, ବେଶ ବି ଦର୍ଶନ କରିବା ଲକ୍ଷ୍ମୀନାରାୟଣ ବେଶ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତମାନେ ଆଜି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିପାରିନଥିବା ବେଳେ ଶୁକ୍ରବାର ଠାକୁରଙ୍କ ସୁନା ବେଶ ଦର୍ଶନରୁ ମଧ୍ୟ ବଞ୍ଚିତ ହେବେ। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୋମବାର ଓ ଶୁକ୍ରବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିବା ବେଳେ ଅନ୍ୟ ତିନି ଦିନ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାଙ୍କଚୂଡ଼ା, ଡାଳିକିଆ ଓ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିପାରିବେ। ପଞ୍ଚକ ପାଞ୍ଚ ଦିନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭଗବାନଙ୍କର ଦର୍ଶନ ନ ପାଇ ଭକ୍ତ ଯେ କେତେ ଦୁଃଖରେ ରହିଛି ଶୁଣନ୍ତୁ ଏ ଭକ୍ତଙ୍କ ମୁହଁରୁ। ତେବେ ଏହି କଟକଣା ଭିତରେ ଜଗାକୁ ଦର୍ଶନ ନ ପାଇ ବାହାରୁ ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି ଭକ୍ତ। ରୀତିନୀତି ଆମର ଭୋର ଚାରିଟାରୁ ମନ୍ଦିର ଖୋଲା ଯାଇଥିଲା, ଆଉ ସୁଶୋଭିତ ଜଳରେ ଜଳଛାୟା 108 ପାଣି ଚନ୍ଦନ ଅଗୁରୁ ଗଙ୍ଗା ଜଳରେ ଜଳଛାୟା କରାଯାଇଥିଲା। 5ଟାରେ ଆମର ମଙ୍ଗଳା ଆଳତୀ ଖିଚୁଡ଼ି ଭୋଗ ଲାଗି କରାଯାଇଥିଲା। ତା'ପରେ ନନାମାନେ ଆମର କରୋନା କଟକଣା ରଖିବା ଯୋଗୁଁ ଭକ୍ତମାନଙ୍କ ଦର୍ଶନ ପାଇଁ ବିନା ପୂଜା ଅର୍ଚ୍ଚନା ଭଲମନ୍ଦ କରିଥିଲେ। ଅନ୍ୟପଟେ ଆଜି ଦିନରେ ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ମିଳିବାର ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କାର୍ତ୍ତିକ ମାସର ସମସ୍ତ ସୋମବାରକୁ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ 144 ଧାରା ଲାଗୁ କରାଯାଇଛି। ଭୋର 4ଟାରୁ ରାତି 10ଟା ଯାଏଁ ଏହି ନିୟମ ବଳବତ୍ତର ରହୁଛି। ଏହି ସମୟ ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଚାଲୁ ରହିବ।
କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କାର୍ତ୍ତିକ ବ୍ରତଧାରୀ ପୀଠକୁ ନ ଆସିବାକୁ ବାରଣ କରାଯାଇଛି। ଅପରପକ୍ଷେ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ 108 ଶୁଭସିତ ଜଳରେ ବାବାଙ୍କୁ ସ୍ନାନ କରାଯିବା ପରେ ମଙ୍ଗଳ ଆଳତୀ, ସକାଳ ଧୂପ ଆଦି ସମସ୍ତ ନୀତିକାନ୍ତି କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।